ଆରେ ବାପା ଏରା ସବୁବେଳେ ଉତ୍ତୁପାତ ହେଲେ ଆଉ କେମିତି ହେବିନି ବା। ହା 25 ବର୍ଷ ମତେ ନା କ'ଣ ଆ ନାଇଁ ବା, ମାତ୍ର ଆମ ଶାସକ ଦଳକୁ ହେଇଗଲା 25 ଇୟର୍ସ। ଆଉ 25 ଇୟର୍ସ ହେଇଗଲା ମାତ୍ର ଭାବନ୍ତୁ ସେମାନେ କେମିତିଆ ଯାକ ଜମକରେ ବନେଇଥିବେ। ଏଲୋ ବପାଲୋ, ଯୋଉ ଫୁଲ ସଜେଇଛନ୍ତି ମୁଁ ଦେଖିକି ତ ପୁରା ତାଟକା ହେଇପଡ଼ିଲି। ଅନ୍ୟମାନଙ୍କ କଥା କ'ଣ କହିବି ଆଜ୍ଞା, ମୁଁ ବି ସେଠିକି ଯିବାର ବା, ହେଲେ ଫଟୋ କାଢ଼ିଲିନି। କ'ଣ ପାଇଁ କହିଲେ, ମୁଁ ସେଠି ଗଲା ପରେ ଗୋଟେ କଥା ଅନୁଭବ କଲି, ଫିଲ୍ମ ହିରୋ ନା କ'ଣ ନା ଭିତରେ ଯୋଉ ଫିଲିଙ୍ଗସ୍, ମାତ୍ର ତାଙ୍କେ ମୁଁ ଟିକେ ଅନୁଭବ କଲି କହିଲେ ସେଠିକି ଯିବାରେ ବି ହେଲେ ଟେନସନ୍, ନ ଗଲେ ହେଲେ ଟେନସନ୍, ଗଲେ ହେଲେ ବୁମ୍ ଧରିକି ଏତିକି କ୍ୱେଶ୍ଚିନ୍ କରୁଛନ୍ତି ଯେ ବାପାରେ ମୁଁ କ'ଣ କହିବି ମୁଁ ଜାଣିପାରୁନି। ଆଉ ଯଦି ନ ଯିବି କେତେ କ୍ୱେଶ୍ଚିନ୍, କାଣେ ଆଇନଥିଲ, କ'ଣ ହେଇଥିଲା, ଭିତରେ ଅଲଗା କଥା କିଛି ଚାଲିଛି କି, ଘଟଣା ଅଲଗା କିଛି ଅଛି କି। ଆଇଓ ଆଇଓ ତ ଭର୍ତ୍ତୃହରି ସାର୍, ଆରେ ସେଇଠି ତ ମୁଁ ଯାଇଥିଲି ଆଙ୍କେ ତ ପାଇଲିନି, ଟିକେ ପଚାରିଦେବା। ଆଜ୍ଞା କିଏ, ମାତ୍ର ଆପଣଙ୍କର ଦଳକୁ 25 ଇୟର୍ସ ହେଇଗଲା, ମାତ୍ର କେତେ ଲୋକ ଆଇଥିଲେ, ମୁଁ ବି ଯାଇଥିଲି ବା, ଆପଣ ସେଠି ନଥିଲେ। ମୁଁ କହିବି କିନ୍ତୁ ଆଜି ନୁହେଁ। ମନ୍ମଥନାଥ ବା ଦାସଙ୍କର ଗୋଟେ କଥା ଅଛି ନା ନାହିଁ, ଗପ ପଡ଼ିଛନ୍ତି, ଦେଖା ହେଲେ କହିବି ସେ କଥା, ଦେଖା ହେବ ଯେତେବେଳେ ସେତେବେଳେ କହିବି। ସାର୍ କିଏ ଦେଖା ହେବେ? ଦେଖା ହେଲେ କହିବି ସେ କଥା, ଦେଖା ହେବ ଯେତେବେଳେ ସେତେବେଳେ କହିବି। ଟିକେ ମାତ୍ର କହିଦେଇ ଯାଆନ୍ତୁ କ'ଣ ପାଇଁ ଆପଣ ଆଇଲେନି। ଆପଣ ପିନାକୀ ମିଶ୍ରଙ୍କୁ କିଛି ପଚାରିଛନ୍ତି? ହଁ, ଆମେ ପରେ ଜାଣିଛୁ ତାଙ୍କର କ'ଣ ଦେହ ବାଧି ହେଇଥିଲା, ତାଙ୍କେ ତାହେଲେ ଲାଗି ଆଇଲେନି। ଆଚ୍ଛା ଆଚ୍ଛା, କୋଉଠି ଥିଲେ ପିନାକୀ? ଏ ବାପା, ସାର୍ କ'ଣ ଟ୍ୟୁସନ୍ ମାଷ୍ଟର ଭଳିଆ ଓଲଟା କ୍ୱେଶ୍ଚିନ୍ ମୋତେ କାଢୁଛ ଥିବା ସାର୍। ମୋର ଅଛି ଆହୁରି 4ଟି ପ୍ରସଙ୍ଗ ବିଷୟରେ କହିବା ପାଇଁ ଅଛି, ମୁଁ କହିବି। କ'ଣ 4ଟା କଥା ଆହୁରି ଅଛି, କହିବେ ନା ପଚାରିବେ? ମୋର ଅଛି ଆହୁରି 4ଟି ପ୍ରସଙ୍ଗ ବିଷୟରେ କହିବା ପାଇଁ ଅଛି, ମୁଁ କହିବି। ନାଇଁ କ'ଣ ସାର୍ କହିଲେଣି 4ଟା କଥା କହିବେ, ମୁଁ ଶୁଣିଲି, ଆପଣ ଟିକେ ଆଉଥରେ ଶୁଣୁନାହାନ୍ତି। ମୋର ଅଛି ଆହୁରି 4ଟି ପ୍ରସଙ୍ଗ ବିଷୟରେ କହିବା ପାଇଁ ଅଛି, ମୁଁ କହିବି। ମତେ ଲାଗୁଛି କେବେ ସାର୍ କହିବେ ମୁଁ ଜାଣିନି, ଆମକୁ ଜାଗ୍ରତ ରହିବାକୁ ପଡିବ ସାର୍ ସେ 4ଟା କଥା କ'ଣ ପାଇଁ କହିବେ। ମୁଁ ନା କ'ଣ ଟୋଟାଲି ମାହୋଲରେ ଯେତେ ଲୋକ ଅଛନ୍ତି ତାଙ୍କେ ସମସ୍ତେ ଅନେଇକି ବସିଛନ୍ତି, କୋଉ କଥା କହିବେ? ମୁଁ ଆଉ ଗୋଟେ କଥା ଶୁଣିକି ପୁରା ତାଟା ଖାଇ ପଡ଼ିଛି, କ'ଣ ପାଇଁ କହିଲେ, ହେଇ ଶୁଣନ୍ତୁ ସାର୍ କହୁଛନ୍ତି, କହୁନାହାନ୍ତି କହୁନାହାନ୍ତି, କ'ଣ ହେଲା ଶୁଣନ୍ତୁ। ଏଇଠି କ'ଣ କବିତା ପଢିଲେଣି ଏଡ଼େ ଜୋର ପାଟିରେ, ମୁଁ ବୁଝିପାରୁନି, ସେ କବିତାରେ ପ୍ରେମ କମ ଆକ୍ରୋଶ ଜ୍ୟାଦା ଦେଖାଯାଉଛି। ଗୋଟାଏ ସତ୍ୟର ବଳ ହେଉଛି 1000ଟା ହାତୀର ବଳ ସହିତ ସମାନ, ଗୋଟାଏ ଗୋଟାଏ ମିଥ୍ୟାର ବଳ ହେଉଛି 1000ଟା ଗଧର ବଳ ସହିତ ସମାନ। ତୁ ନିଜେ ଜାଣୁ ତୁ ହାତୀ ହେବୁ ନା ଗଧ ହେବୁ। ବାପାରେ ବାପା, ଏଠି କ'ଣ ସେଠି ଆଲିଗଡ଼ ତାଲା କହିଲେଣି, ଏଠି ହାତୀ ବାଘ ଛେଳି ଗଧ ସବୁ ବନେଇଦେଲେଣି। ବାପାରେ ବାପା, ମୁଁ ଆଉ ଏ କବିତା ଶୁଣିପାରିବିନି। ମିଥ୍ୟାର ବଳ ହେଉଛି 1000ଟା ଗଧର ବଳ ସହିତ ସମାନ, ତୁ ନିଜେ ଜାଣୁ ତୁ ହାତୀ ହେବୁ ନା ଗଧ ହେବୁ। ଏଠି ଯାହା ଚାଲିଛି କହିଦେଲେ ଆଉ କେତେ ମୁଁ ପଳାଉଛି। ନାଇଁ ନାଇଁ, ଯିବା ପୂର୍ବରୁ ସାରଣ୍ଟେ ପଚାରି, ସାର୍ କ'ଣ ହେଇଛି ଟିକେ କହିଦେଉନାହାନ୍ତି, ସମସ୍ତେ କ'ଣ ଏମିତି ଆନ୍ସର୍ ଦେଉଛନ୍ତି ଡିପ୍ଲୋମେଟିକ। ମିଥ୍ୟାର ବଳ ହେଉଛି 1000ଟା ଗଧର ବଳ ସହିତ ସମାନ, ତୁ ନିଜେ ଜାଣୁ ତୁ ହାତୀ ହେବୁ ନା ଗଧ ହେବୁ। ଏଠି ଯାହା ଚାଲିଛି କହିଦେଲେ ଆଉ କେତେ କ'ଣଟା ଚାଲିଛି, ତୁ ନିଜେ ଜାଣୁ ତୁ ହାତୀ ହେବୁ ନା ଗଧ ହେବୁ। ଏଠି ଯାହା ଚାଲିଛି କହିଦେଲେ ଆଉ କେତେ ଏଠି ପୁରା ଦେବୀ ସାର ଅଛନ୍ତି, ତାଙ୍କେ ପଚାରିଦେବ, ତାଙ୍କେ କହିଦେବେ। ଦେବୀ ସାର ନମସ୍କାର, କେମିତି ଅଛନ୍ତି, ଭଲ ଥିବେ? ଆଉ ଯୋଉ ମାହୋଲ ଅଛି ମୁଁ ବି ବୁଝିପାରୁନି, ମୁଁ ଭଲ ଅଛି କି ମନ୍ଦ, ଆପଣ ବି ଟିକେ କହିଦେଉନାହାନ୍ତି ଏଠି କ'ଣ ଚାଲିଛି। କୌଣସି ଦ୍ୱନ୍ଦ ନାହିଁ, କାହାର ବ୍ୟକ୍ତିଗତ ଅସୁବିଧା କି ଶାରୀରିକ ଅସୁସ୍ଥ ଯୋଗୁଁ କିଏ ଯୋଗ ଦେଇଛି ପାରିନାହାନ୍ତି। ମୁଁ ବି ଆଲୋଚନା କରିଛି ଭତ୍ରୀରଙ୍କ ସାଙ୍ଗରେ ଏବଂ ପିନାଙ୍କ ବିଷୟ ମୁଁ ବି ଜାଣିଛି ତାଙ୍କ ସାର। କୁହନ୍ତୁ, କୁହନ୍ତୁ, ମୁଁ କ'ଣ ପଚାରୁଛି, ସାର କହୁଛନ୍ତି କ'ଣ,
ମୁଁ ସାର୍ ପଚାରୁଛି କିଅଣ ଚାଲିଛି ଯେ ଏତେ କଥା ଫରେଷ୍ଟେସନ ଲେବୁଲର କଥା ସବୁ କହୁଛନ୍ତି, ମାନେ ସରିଆ ବା ଫରେଷ୍ଟେସନ ଲେବୁଲର କଥା କହୁଛନ୍ତି, ଆପଣ କହୁଛନ୍ତି ଦ୍ୱନ୍ଦ୍ୱ କଥା? ଯାଉନ, କୌଣସି ଦ୍ୱନ୍ଦ୍ୱ ନାହିଁ, କାହାର ବ୍ୟକ୍ତିଗତ ଅସୁବିଧା କି ଶାରୀରିକ ଅସୁସ୍ଥ ଯୋଗୁଁ କିଏ ଯୋଗ ଦେଇଛି ପାରିନାହାନ୍ତି। ମୁଁ ବି ଆଲୋଚନା କରିଛି ଭତ୍ରୀରଙ୍କ ସାଙ୍ଗରେ ଏବଂ ପିଲାଙ୍କ ବିଷୟ ମୁଁ ବି ଜାଣିଛି ତାଙ୍କ ସାର୍। କୁହନ୍ତୁ ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ଆମର ଘର ପ୍ରତିଷ୍ଠା ହଉଥିବ, ତାଙ୍କେ ଆମର ଘରରେ ସବୁ ନ ଖାଇଥିବେ କ'ଣ? ଘର ପ୍ରତିଷ୍ଠା ହେଇଛି ବୋଇଲେ ଆମର ସବୁ ଘର ନକ ଆଜ୍ଞାର, ସେଇଠି ମୋର ମାଉସୀ ଝିଅର ପେଟ କାଟୁଥିବ, ତାର କ'ଣ ହେଇଥିବ ଛାଡ଼, ଆଉ ମୋ ଦାଦା ପୁଅର ଗୋଡ଼ ମୋଡ଼ି ହେଇଯାଇଥିବ, ଆସିପାରିନି ସିଡ଼ି ଚଢ଼େଇବାକୁ, ଆଉ ମୋ ବଡ଼ବାପା ପୁଅ କହୁଥିବ କି ମୋ ଗାଡ଼ି ପଙ୍କ୍ଚର୍ ହେଇଯାଇଛି, ମୁଁ କ'ଣ କରି ବାହାରିଥିଲି ବାଟରେ ଛିଡ଼ା ହେଇଛି, ସେ ଗୋଟେ କଥା। ଆଉ ମୋ ମାଉସୀ ରାଗିକି କହିବ ଆଉ ମୋତେ ଗାଡ଼ି ପଠେଇଲେନି ମୁଁ କ'ଣ ପାଇଁ ଯିବି, ଇଏ କି କଥା? ଗୋଟେ ଦିନରେ ଟୋଟାଲି ଫ୍ୟାମିଲିଙ୍କର କାହାର ଗୋଡ଼ ମୋଡ଼ି ହେଇଯିବ, କା ପେଟ କାଟିବ, କାହାର ବାନ୍ତି ହବ, ବା ଇଏ ସବୁ ମୋତେ ଟିକେ ମିଛ ଲାଗୁନି, ମିଛ ମାନେ ଘର ଫାଟି ଯାଇଛି। ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, କାହାର ବ୍ୟକ୍ତିଗତ ଅସୁବିଧା କି ଶାରୀରିକ ଅସୁସ୍ଥ ଯୋଗୁଁ କିଏ ଯୋଗ ଦେଇଛି ପାରିନାହାନ୍ତି। ମୁଁ ବି ଆଲୋଚନା କରିଛି ଭତ୍ରୀରଙ୍କ ସାଙ୍ଗରେ ଏବଂ ପିଲାଙ୍କ ବିଷୟ ମୁଁ ବି ଜାଣିଛି ତାଙ୍କ ସାର୍। କୁହନ୍ତୁ, ମନ୍ମଥନାଥ ବା ଦାସଙ୍କର ଗୋଟେ କଥା ଅଛି ନା ନାହିଁ, ଗପ ପଡ଼ିଛନ୍ତି, ଦେଖା ହେଲେ କହିବି ସେ କଥା, ଦେଖା ହବ ଯେତେବେଳେ ସେତେବେଳେ କହିବି। ଭାଇ ତାଙ୍କ ଘର ଫାଟିଲା ମୋର କ'ଣ ଗଲା, ମୁଁ ଗୋଟେ ବାଜେ ପଡ଼ୋଶୀଟା, ହଁ ଛାଡ଼ନ୍ତୁ ଆଜ୍ଞା, ମୋର କ'ଣ ଯାଇଛି, ମୁଁ ଯାହା ଦେଖିପାରୁଛି ଆପଣମାନେ ବି ତାଙ୍କେ ଦେଖିପାରୁଛନ୍ତି। ଆହୁରି ଗୋଟେ କଥା ହେଲା, ଯାହା ଘର ଭଲ ଯାହା ଘର ମୁଁ ତ ତାଙ୍କେ ଏକା ସମ୍ଭାଳିବି, ଆରେ 25 ବର୍ଷ ହେଲାଣି ସମ୍ଭାଳୁଛନ୍ତି ଆଉ କ'ଣ, ଘର କରିକି ବହୁତ ଝଡ଼ ଝଞ୍ଜା ଆସିବ, ପଥର ପଡ଼ିଲେ ସହି ତାଙ୍କେ ପଥର ପଡ଼ିବନି, ପଳେଇ ଯିବେ ବୋଧେ କୁଆଡ଼େ, ଭାଇ ମୁଁ ସିଏ କିଏ ଯାଆନ୍ତୁ ନ ଯାଆନ୍ତୁ ମୁଁ ଭାଇ ଆଉଛି।